ଯାହାର ଡର ଥିଲା ତାହା ଘଟିବାକୁ ଯାଉଛି। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ, ବିପଦରେ ସାରା ଦୁନିଆ। ଆଜ୍ଞା ମୁଁ ଏ କଥା କ'ଣ ପାଇଁ କହୁଛି, ଦର୍ଶକ ବନ୍ଧୁ ଆପଣଙ୍କୁ ଜଣେଇ ରଖିବାକୁ ଯାଉଛି ଆମେରିକା G7 ମିଟିଂରେ ପାରିତ ହୋଇଥିବା ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧକୁ ରୋକିବା ପାଇଁ ଯେଉଁ ସିଜ୍ ଫାୟାର ପ୍ରସ୍ତାବ ଆସିଥିଲା ତାକୁ ଖଣ୍ଡନ କରିଦେଇଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ିଲା ଯେ ଆମେରିକା କିଛି ବଡ଼ କରିବାକୁ ଯାଉଛି ଇରାନ ସହ ଏବଂ ଏହାକୁ ଆହୁରି ଗମ୍ଭୀର ସହ ନେବାକୁ ହେବ। କାରଣ ପ୍ରଥମ ଦିନରୁ ଆମେରିକା ଇରାନକୁ ବାର ସମଝାଇବାକୁ ଚେଷ୍ଟା କରିଛି, ବୁଝାଇବାକୁ ଯେ ଯୁଦ୍ଧ ବନ୍ଦ କରିବା ପାଇଁ, ହେଲେ ଇରାନ ଆମେରିକାର କୌଣସି କଥା ମାନି ନାହିଁ। ତା ସହିତ ଇରାନ ନାରାଜ ସେଥିପାଇଁ ହେଇଛି ଯେ କାରଣ ଇରାନର ପରମାଣୁ ଠିକଣାରେ ଇସ୍ରାଏଲ ଆକ୍ରମଣ କରିଛି। ଦର୍ଶକ ବନ୍ଧୁ, G7 ମିଟିଂକୁ ଅଧାରୁ ଛାଡ଼ି ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ଆମେରିକା ଆସିଯାଇଛନ୍ତି ଏବଂ ଆସୁ ଆସୁ ନିଜର ଟପ୍ କମାଣ୍ଡରଙ୍କ ସହିତ ମିଟିଂ ମଧ୍ୟ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଆମେରିକା ଇରାନ ପାଇଁ କିଛି ବଡ଼ ଭାବିଛି। ଦର୍ଶକ ବନ୍ଧୁ, ଏହା ଯଦି ସତରେ ହୋଇଯାଏ, ଯଦି କୌଣସି ପ୍ରକାର ବିପଦ ଯେ ପରମାଣୁ ବମ୍ ମଧ୍ୟ ଆମେରିକା ପକାଇ ପାରେ, ଆମେରିକା ପାଇଁ କିଛି ନୂଆ କଥା ନୁହଁ। କାରଣ ଆପଣମାନେ ଜାଣିଥିବେ ସେ ହିରୋସୀମା ନାଗାସାକିରେ ଆଗରୁ ପକାଇ ସାରିଛି। ଦର୍ଶକ ବନ୍ଧୁ, ଏମିତି ବି ହୋଇପାରେ ଇସ୍ରାଏଲ ପାଖରେ ମଧ୍ୟ ପରମାଣୁ ବୋମା ଅଛି। ଯଦି ଏହା ହୋଇଯିବ ତାହେଲେ ସାଙ୍ଗେ ସାଙ୍ଗେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଗୋଟେ ଟ୍ରିଗର ପଏଣ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଆମ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଏ ଯୁଦ୍ଧ ଆହୁରି ଏକ୍ସକ୍ଲେଟ୍ ନ ହେଉ, ସିଜ୍ ଫାୟାର ଜଲ୍ଦି ହୋଇଯାଉ। କାହିଁକିନା ଏ ଯୁଦ୍ଧ ଯେତେ ଆଗକୁ ବଢ଼ିବ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ସେତେ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲ କ୍ରିକ୍ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିଦେବେ। କାହିଁକିନା ବିଶ୍ୱର ଏମିତି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ ଓଡ଼ିଆ ଚ୍ୟାନେଲ ହିସାବରେ ମୁଁ ଆପଣଙ୍କ ମାଧ୍ୟମରେ ଜଲ୍ଦି ପହଞ୍ଚାଇ ପାରିବି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।